ବର୍ଷଣାରେ ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ପରାସ୍ତ ହୋଇଛନ୍ତି। ବିଜୟଲକ୍ଷ୍ମୀ ଯେତେବେଳେ ବର୍ଷାଙ୍କୁ ଦିଆଗଲା ସେ ସମୟରେ ଖୁବ ଚର୍ଚ୍ଚା ଥିଲା ଏବଂ ବର୍ଷଣାରେ ବିଜେପି ପ୍ରାର୍ଥୀ ଅମର ନାୟକ ଗତଥର 1500ରୁ କମ୍ ଭୋଟରେ ହାରିଥିଲେ ଅମର ଶତପଥୀଙ୍କ ଠାରୁ। ଛଅ ଥରର ବିଧାୟକ ରହିଛନ୍ତି ଅମର ଶତପଥୀ, ତାଙ୍କୁ ବିଜେଡି ଟିକେଟ୍ ଦେଲାନି କିନ୍ତୁ ପ୍ରାର୍ଥୀ କଲା ବର୍ଷା ପ୍ରିୟଦର୍ଶିନୀଙ୍କୁ। ଏବଂ ସିଲଭର ସ୍କ୍ରିନ୍ରେ ବର୍ଷା ହୁଏତ ଜଣେ ବଡ଼ ଅଭିନେତ୍ରୀ ହୋଇଥାଇପାରନ୍ତି, ବଡ଼ ପରିଚୟ ଥାଇପାରେ କିନ୍ତୁ ଗ୍ରାଉଣ୍ଡରେ ଲୋକେ ଗ୍ରହଣ କଲେନି। ଏବଂ ବର୍ଷଣାରେ ଯେତେବେଳେ ବିଜୟଲକ୍ଷ୍ମୀ ବର୍ଷାଙ୍କୁ ପ୍ରାର୍ଥୀ କରାଗଲା ସେ ସମୟରେ ବର୍ଷଣାବାସୀ ବି ଖୋଦେ ପ୍ରଶ୍ନ କରିଛନ୍ତି କି ବର୍ଷଣାର ନୁହନ୍ତି ବର୍ଷା ପ୍ରିୟଦର୍ଶିନୀ, ଏଇଠୁ କ'ଣ ବର୍ଷଣାରୁ କାହାକୁ ବି ବିଜୁ ଜନତା ଦଳ ପ୍ରାର୍ଥୀ କରିପାରିନଥାନ୍ତା, ଏଇଠି କ'ଣ କାହାକୁ ବିଜୁ ଜନତା ଦଳ ଆଉ ଗୋଟେ ଏକ୍ସପେରିମେଣ୍ଟ ଚମ୍ପୁଆରେ କରିଥିଲା, ଜଣେ କମେଡିଆନ୍ଙ୍କୁ ନେଇକି ଠିଆ କରିଦେଲା ଯେ ମହା ମହା ହସ୍ତି ଥିଲା ବେଳେ, ଏବଂ ସେ ଏକ୍ସପେରିମେଣ୍ଟ ସେଠି ଫେଲ୍ ମାରିଥିଲା। କିନ୍ତୁ ସାର୍ 2019 ଚିତ୍ର 2024ରେ ନାହିଁ, 2019ରେ ଆମେ ଦେଖିଥିଲୁ ସେ ସମୟରେ ଆକାଶ ଦାସଙ୍କୁ ନାୟକ କଥା କୁହନ୍ତୁ, ସିଦ୍ଧାନ୍ତଙ୍କ କଥା କୁହନ୍ତୁ, ଅନୁଭବଙ୍କ କଥା କୁହନ୍ତୁ, ଏ ସବୁ କ୍ଷେତ୍ରରେ ଯେତେବେଳେ ସିନେ ଷ୍ଟାର୍ଙ୍କୁ ମୈଦାନକୁ ଆଣୁଥିଲେ ଲୋକ ଗ୍ରହଣ କରୁଥିଲେ କିନ୍ତୁ 2024ରେ ଆଦୌ ସେ ଚିତ୍ର ନାହିଁ। ନାଇଁ, ବର୍ଷା ପ୍ରିୟଦର୍ଶିନୀଙ୍କର ରାଜନୈତିକ ସଂଘର୍ଷଟା କ'ଣ? ବର୍ଷା ପ୍ରିୟଦର୍ଶିନୀ ପରିବାର ଦ୍ୱନ୍ଦ୍ୱ ଭିତରେ ଛନ୍ଦି ହେଇକି କାନ୍ଦୁଥିଲେ ଏବଂ ସେ ସମୟରେ ତାଙ୍କ ସ୍ୱାମୀଙ୍କୁ ଦଳରୁ ଟିକେଟ୍ ନଦେଇ ତାଙ୍କୁ ନେଇକି ସେଠି ଗୋଟେ ଦେଇ ଗୋଟେ ପରିବାର ବିବାଦ ଭିତରେ ବିଜୁ ଜନତା ଦଳ ପଶିଯାଇଥିଲା। ଏବଂ ସେଠି ସେଇ ଯେଉଁ ବଡ଼ଚଣା ମାଟିରେ ବହୁତ ତୁଙ୍ଗ ନେତା ଥିଲେ, ସେଠି ସୀତାକାନ୍ତ ମହାପାତ୍ରଙ୍କ ପୁଅ ମଧ୍ୟ କଂଗ୍ରେସ ଛାଡ଼ିଥିଲେ। 2014-19ରେ ସେ ଚିତ୍ର ନଥିଲା, ଆମେ ଦେଖିଛୁ ଯିଏ ଠିଆ ହଉଥିଲେ ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରୁଥିଲା ସେମାନେ ଜିତୁଥିଲେ, କିନ୍ତୁ 24ରେ ଚିତ୍ର ବଦଳି ଗଲା। ନିଶ୍ଚିତ ଲୋକ କୋଉଠି ନା କୋଉଠି ସଚେତନ ହେଲେ, ଜାଣିଲେ ଯେ ଜାତି ପାଇଁ ମାଟି ପାଇଁ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ପରିବର୍ତ୍ତନ ଆବଶ୍ୟକତା ଅଛି, ସେମାନେ ତାହା କଲେ। ଏବଂ ତା ସହିତ ଇକ୍ୱେସନ୍ ମଧ୍ୟ କାମ କଲା, ସମୀକରଣ ଠିକ୍ କାମ କଲା ନାହିଁ, କାହିଁକି ନା ବିଜୁ ଜନତା ଦଳ ଯେଉଁ ବାରମ୍ବାର ଏକ୍ସପେରିମେଣ୍ଟ କରୁଥିଲେ, ଯେଉଁ ଟ୍ରିଟମେଣ୍ଟ କରୁଥିଲେ, ନେତାଙ୍କୁ ଦଳରେ ରଖିଲେ କାଳେ ଦଳରେ ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରିବେ। ପାର୍ଲିଆମେଣ୍ଟାରୀ କମିଟି ଅଛି, ଆପଣଙ୍କର ସେଠି ପାର୍ଲିଆମେଣ୍ଟାରୀ କମିଟି ସ୍ମୃତି ବାବୁଙ୍କ ପାଖକୁ ବର୍ତ୍ତମାନ ସମୟରେ ଆପଣ ମାନେ ଯଦି ଦେଖିବା ତାହେଲେ 15 ସିଟ୍ରେ ଆଗୁଆ ରହିଛନ୍ତି। ଯୋଉ ଏକ୍ସପେରିମେଣ୍ଟ ବାରମ୍ବାର କରାଯାଏ ରାଜନୀତିରେ ପ୍ରାର୍ଥୀଙ୍କୁ ନେଇକି, କଂଗ୍ରେସ କାହିଁକି ସେତେଟା ଏକ୍ସପେରିମେଣ୍ଟ କରିପାରିଲାନି, କାହିଁକି ଫାଇଦା ଉଠେଇ ପାରିଲାନି କଂଗ୍ରେସ? ନାଇଁ ଦେଖନ୍ତୁ, କଂଗ୍ରେସ ନିର୍ବାଚନ ଲଢ଼ିଛି, ଆମେ ବାରମ୍ବାର ବି କହିଛୁ, ଆମେ ଲୋକଙ୍କ ପାଖରେ ମୁଦା ନେଇ ଯାଇଛୁ। ଏଇଟା ସତ୍ୟ, ଗୋଟେ ସରକାର ବିରୁଦ୍ଧରେ ମାହୋଲ ବନିଛି, ସରକାର ବିରୁଦ୍ଧରେ ଜନମତ ଅଛି ରାଜ୍ୟରେ, ତା ଅଲ୍ଟରନେଟ୍ ଫୋର୍ସ ହିସାବରେ କଂଗ୍ରେସ ଦଳକୁ ରାଜ୍ୟବାସୀ ଜନମତ ତାର ମତ ଦେଲେ ନାହିଁ। ଯଦି କଂଗ୍ରେସ ଏବେ ସୁଯୋଗ ନ ନେଇ ପାରିଲା ତାହେଲେ କେବେ? ଗୋଟେ ବଡ ସୁଯୋଗ ଆପଣ ହାତ ଛଡା କରୁଛନ୍ତି, ତାହେଲେ କେବେ? ନାହିଁ କିନ୍ତୁ ଏଇଟା ମନେ ରଖନ୍ତୁ, ଦେଶରେ ଗୋଟେ ବଡ଼ ବାତାବରଣ ତିଆରି କରାଯାଇଥିଲା, ଓଡ଼ିଶାଟା ତ ଦେଶ ବାହାରୁ ବାହାରିଯିବନି, ଯେ ମୋଦି ମ୍ୟାଜିକ୍ କାମ କରିବ, କଂଗ୍ରେସ ମୁକ୍ତ ହେବ, 400 ପାର କରାଯିବ, NDA ଭାରତୀୟ ଜନତା ପାର୍ଟି ମୋଦିଙ୍କ ଜଲୁଆ ଚାଲିବ, ମୋଦି ମ୍ୟାଜିକ୍ ଚାଲିବ, ସେ କଥା ବି ଚର୍ଚ୍ଚା ହେବା ଆବଶ୍ୟକ ଅଛି। ଏଭଳି ଏଜେଣ୍ଡା ଫିକ୍ସ କରି ମଧ୍ୟ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ବହୁମତ ପାଇପାରିଲାନି, ଏନ୍ଡିଏ ପାଇପାରିଲାନି। କଂଗ୍ରେସ ପରିବର୍ତ୍ତନ ମାହୋଲ ଆଜି ଓଡ଼ିଶାରେ ନେଇପାରିଲାନି, ସରକାର ବିରୁଦ୍ଧରେ ମତ ଥିଲା, କଂଗ୍ରେସ ନେଇପାରିଲାନି ରାଜ୍ୟରେ, କିନ୍ତୁ ଅନ୍ୟ ରାଜ୍ୟରେ ଦେଶ ତମାମ ମଧ୍ୟ କଂଗ୍ରେସ ତାର ସୁଫଳ ପାଇଛି। ମୁଁ ଏକଥା ଆମେ ସ୍ୱୀକାର କରିବା ପାଇଁ ଦୁଇ ମତ ନାହିଁ, ଯେ ଏଠି ସରକାର ବିରୁଦ୍ଧରେ ମତ ଥିଲା।